नमस्कार अर्गस बिग ब्रेकिंग को स्वागत करूछि मु स्मृति लग्ना। आजर टॉपिक हेउछि दीदी को विरोध रे एक्शन केबे। ए दीदी को आपण भलो भाव रे चिन्हितिबे, आंको विरोध रे आमे पूर्वरो मध्य खबर प्रसारण करिछु। टॉपिक या थिला जे आईआरसी हाई स्कूल रे जेतेबेले पिला माने दशम श्रेणी रे पाठ पढुछन्ते, समानकर स्वप्न रहिछि भविष्यत गढिबार। सेठी दीदी डिसाइड करुछन्ति जे को पिला परीक्षा देबे, को पिला परीक्षा देबे नाही। एवं ये घटना पछरे कारण गोटिए रहितला, दीदी नंबर 1 हबा पई चाहुतले, दीदी बाहाबा नबा पई चाहुतले। ये होछन्ति सुनंदा मेकअप, जहांकर अहंकार तो भांगी चुरमार होई जाइछि, किंतु वर्तमान परिस्थिति रे प्रश्न उठुछि एमिति एक पदक्षेप ग्रहण करितबा दीदी को विरोध रे एक्शन केबे। पुणि थरे कह रखा पई चाहिबि, गोटिए पटे 120 छात्र छात्रिंकर भविष्यत, आउ गोटिए पटे आईआरसी भिलेज हाईस्कल प्रधान शिक्षयित्री सुनंदा मेकअप कर जिद रही जो खबर प्रसारण करथिला अर्गस न्यूज। मैट्रिक बोर्ड परीक्षा रे निज स्कूल को एक नंबर करिवार से स्वप्न देखिथिले, एवं से स्वप्न भितरे किछि पिलांको से परीक्षा दवा पई अनुमति देथिले, एवं किछि जणको देइ नथिले। से मानको अनुमति मिलिथिला जो माने भलो पाठ पढंती, से मानको अनुमति देइ नथिले जो माने टिके पाठ रे दुर्बल। कारण थिला सीए नंबर 1 हेबे, तांको स्कूल नंबर 1 हेबो, एवं तांको प्रशंसा मिलिबो। तो वर्तमान परिस्थिति रे जेतु रिपोर्ट आसीछि सामना को, निर्देश आसीछि, सीए अनुमति तो देइछंती जो पिलामन को परीक्षा दबा पई अनुमति दिया जाय नथिला, समान को अनुमति देइछंती, किंतु तांको विरोध रे एक्शन काहे कि निया जाउ नाही। ये एको भूल बोली कह जइबो, ये एको अपराध बोली कह जइबो, जोठी शिक्षक शिक्षयित्री मानुको छात्र छात्री गढ़ीबार कारखाना बोली कह जाय थाए, सेमाने पिलांको भविष्य तो गढ़ी थांती, एवं से परिस्थिति रे आपण डिसाइड करूछंती किए इंटेलिजेंट पिला, किए दशम श्रेणी रे आपणको स्कूल को नंबर 1 करबा पई बसिबा कथा, एवं किए टिके पाठ रे दुर्बल, तांको आपण अनुमति दो नहांती। परवर्ती समय रे आपणको अहंकार भांगुची, आपणको जिद भांगुची, किंतु प्रश्न उठुची आपणको विरोध रे एक्शन काहे कि निया जाय नाही, दीदींको विरोध रे एक्शन काहे कि निया जाय नाही, एवं केबे एक्शन निया जिवो से खबर बा से प्रश्न आमे उत्तोलन करूछु। पुणि थरे आपणको कहि रखिया पई चाहिबि, पाखापाखि 164 जण बस्ती बासिंदांकर पिलांकु दीदी आक्रोशमूलक भावरे फेल करि देथिले, एवं एमानकु फेल करिवार गोटिए कारण रहिथिला जे पाठरे टिके दुर्बल। जो माने पाठरे दुर्बल सेमाने किभळि आगोकु जिबे, सेमानकु किभळि आहुरी अधिक पाठरे ठीक करा जिवो, सेमानकु अधिक गाइड करा जिवो, से कथा न जानिकि जहाँ देखा मिलता जे दीदी लगातार भाव में पाठर फेल कर परीक्षा दे पार ना। तो वर्तमान परिस्थित प्रश्न उठू, एभली एक कार्यकलाप प्रतिपोषण करते एक मनोभाव देखते कहीं विरोध में कार्यानुष्ठान ग्रहण कराएना। जातीय मानवाधिकार कमिशन दृष्टि आकर्षण करने जो निर्देश आसीला, से निर्देश को दीदी मानी सुनंदा मेकअप मानी, तांकर अहंकार चिन्ह होता समस्त को फर्म फिलअप अनुमति दिगला, सब पिला परीक्षा देबे, किंतु एते बड़े एक घटना सामना को आसीबा परे भी दीदी को विरोध रे काही के कार्यानुष्ठान ग्रहण करा जाउ नाही। जोठी अवहेला कथा कहा जाउ छी जे स्कूल रे अवहेला हेले बा शिक्षक शिक्षयित्री को क्षेत्र रे आपण जदि पिला मान को अवहेला करछंती कार्यानुष्ठान ग्रहण करा जाउ छी, ये तो विराट बड़े एक अपराध बोली कहा जाय परबो। जोठी आपण डिसाइड करछंती किए परीक्षा दबो, किए परीक्षा दबनी, आपण बाछिबे जे किए भल पिला, किए मो स्कूल पई दरकार, एवं किए मो स्कूल पई दरकार नहो। जो बस्ती बासिंदा रही पिला माने, जो माने पाठ पढ़ुंती से मानको आपण अन्य काम रे लगोचंती, एवं आपणकर ये मानसिकता जदि समस्ते पाठ पढ़िबे रंग काम करिवो के ता परवर्ती मुहूर्त रे आपणको कथा जितले सामना को आसुची, कमिशन को निर्देश आसुची, अहंकार भांगी चुरमार होउची, किंतु प्रश्न उठुची जे दीदींको विरोध रे एक्शन केबे निया जिवो। तो पुणि थरे कह रखा पई चाहिबि, एक नंबर हबार स्वप्न दीदी भूली सारिछंती तांको विरोध रे, किंतु कार्यानुष्ठान ग्रहण करा जाय नाही। जदियो अहंकार तांकर भांगी जायछि, जदियो जीत तांकर भांगी छि, किंतु कार्यानुष्ठान केबे, ए बाबत रे अधिक आलोचना करबा हम प्रतिनिधि कविता स्वयंक पाखक जिबा, जे आईआरसी भिलेज हाईस्कल भितरे अछंती एवं छात्र छात्रिंक पाखरे अछंती। कविता, वर्तमान समय रे पिला माने परीक्षा दे पारिबे, जो जो पिलांको फेल करा जायतिला सेमानको फॉर्म फिलअप पई अनुमति मिलिछि, एवं दीदी नई छंती, किंतु दीदी को विरोध रे एबै कार्यानुष्ठान होइनी, कोन प्रतिक्रिया सीधा सरल भाव रे सामना को आछि।
ଦେଖନ୍ତୁ ସ୍ମୃତିଲଗ୍ନ ଯଦି କହିବା କି ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ସୁନନ୍ଦା ମେକାପ୍, ତାଙ୍କ କଥା ଯଦି କହିବା, ତାଙ୍କର ଯେଉଁ ଗର୍ବ ରହିଥିଲା, ଅହଙ୍କାର ରହିଥିଲା, ଆଉ ଗରିବ ପିଲାମାନଙ୍କୁ ଗୋଟିଏ କଥା ସେ କହିଥିଲେ, ଯେଉଁମାନେ ପାଠରେ ଦୁର୍ବଳ ଥିଲେ ସେମାନଙ୍କୁ ଫେଲ୍ କରାଇଥିଲେ, ଆଉ ଗୋଟେ କଥା ସେ କହିଥିଲେ, ଯଦି ସବୁ ପିଲା ପାସ୍ କରିବେ ତାହେଲେ ରଙ୍ଗ କାମ କରିବ କିଏ? ଏଇ ଗୋଟେ କଥା, ଯଦି ଗରିବ ବସ୍ତି ପିଲା ସେମାନେ କ'ଣ ପାଠ ପଢ଼ିବେନି? ନା ସେମାନଙ୍କର ଭବିଷ୍ୟତ ନାହିଁ? ଯଦି କହିବା ସେମାନଙ୍କୁ ଯଦି ଫେଲ୍ କରାଯାଇଥିଲା ସେମାନେ ପରୀକ୍ଷା ଦେଇପାରିନଥାନ୍ତେ, କିନ୍ତୁ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ଗର୍ବ ଭାଙ୍ଗିଛି ଏବଂ ସେ ନଇଛନ୍ତି, ଏବଂ ଯେଉଁ ପିଲାଙ୍କୁ ଫେଲ୍ କରାଯାଇଥିଲା ସେମାନେ ଏଥରକ ଫର୍ମ ଫିଲ୍ଅପ୍ କରିପାରୁଛନ୍ତି ଏବଂ ସ୍କୁଲ ଯାଇପାରିବେ। ସେମାନେ ସେଇ ବସ୍ତିରେ ଆମେ ଅଛୁ ବର୍ତ୍ତମାନ। ପିଲାଙ୍କ ଭିତରୁ ପ୍ରଥମେ 44 ପିଲାଙ୍କୁ ଅନୁମତି ଦିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କମିଶନଙ୍କ ନିର୍ଦ୍ଦେଶ ଆସିଲା ତାପରେ ଯାଇ ତାଙ୍କ ଅହଙ୍କାର ଭାଙ୍ଗିଲା, କିନ୍ତୁ ମନୋଭାବ ତ ସେମ୍ ରହିଥିଲା, ମାନସିକତା ତ ସେମ୍ ରହିଥିଲା, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କାହିଁକି ନା ପ୍ରଥମେ ଯେତେବେଳେ ସେ ପିଲାମାନେ ଯେଉଁମାନଙ୍କୁ ଫେଲ୍ କରାଯାଇଥିଲା ସେମାନେ ଆନ୍ଦୋଳନରେ ବସିଲେ, ଆନ୍ଦୋଳନରେ ବସିଲା ପରେ 2-3 ଦିନ ଧାରଣାରେ ବସିଲେ ଗଣମାଧ୍ୟମ, ଆମେ ଯେତେବେଳେ ଯାଇକି ବାରମ୍ବାର ଖବର ପ୍ରସାରଣ କଲୁ, ତାପରେ ତା କିଛି ଦିନ ପରେ ସେଇ ମନୋଭାବ ତାଙ୍କର ଦୂର ହୋଇନଥିଲା। କିଛି ଦିନ ପରେ 44 ପିଲାଙ୍କୁ ସେମାନେ ଆଲାଉ କରିଥିଲେ, ତାପରେ ଯେତେବେଳେ କମିଶନ ପକ୍ଷରୁ ସୂଚନା ମିଳିଲା ତାପରେ ଯାଇକି ସେମାନେ ଗର୍ବ ତାଙ୍କର ଭାଙ୍ଗିଛି ବୋଲି କହିପାରିବା, ଆଉ ପିଲାଙ୍କୁ ସେମାନେ ଆଲାଉ କରିଛନ୍ତି। ଆଉ ଯଦି କହିବା ସେଇ ପିଲାମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ କ'ଣ କୁହାଯାଇଥିଲା, ଆଉ ଏବେ ସେମାନଙ୍କୁ ସ୍କୁଲ ପୁଣି ଥରେ ଯାଇପାରିବେ, ପୁଣି ଥରେ ସମସ୍ତଙ୍କ ସହିତ ମିଶି ପାଠ ପଢ଼ିପାରିବେ, ଯାହା ରହିଥିଲା ସେମାନଙ୍କ ସ୍ୱପ୍ନ, ଯେଉଁ ଅଧାରେ ରହିଯାଇଥିଲା ସେଇ ସ୍ୱପ୍ନକୁ ମଧ୍ୟ ସେମାନେ ପୂରଣ କରିପାରିବେ। ସେମାନଙ୍କ ସହିତ ଆଲୋଚନା କରିବା, ଝିଅ ତୁମକୁ ସ୍କୁଲରେ ପରୀକ୍ଷା ଦେଇପାରିନଥାନ୍ତ, ତୁମେ ଧାରଣାରେ ମଧ୍ୟ ବସିଥିଲ, କ'ଣ କହିଥିଲେ ତୁମ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି, ସିଏ ତୁମକୁ କ'ଣ କହିଥିଲେ, ଆଉ ଏବେ ତୁମେ ପୁଣି ଥରେ ସ୍କୁଲ ଯିବ, ତୁମ ସାଙ୍ଗମାନଙ୍କ ସହିତ ମିଶିବ, ପୁଣି ଥରେ ପାଠପଢ଼ା କରିବ। ହେଡ୍ ଦିଦି କହିଥିଲେ ଆଉ ନବମ ଫେଲ୍ ହେଇଛ ଆଉ ସ୍କୁଲ ଆସନି, ସ୍କୁଲ ଆସିକି କ'ଣ କରିବ, ତୁମେ ଘରେ କାମ କର, ଆଉ ଘରେ କାମ କର, ତୁମର ସ୍ୱପ୍ନ ଥିବ ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ଏମିତି କିଛି ସ୍ୱପ୍ନ ଥିବ। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ଏଇ କଥା ଶୁଣିଲା ପରେ ସେତେବେଳେ ଗୋଟେ ଖରାପ ଲାଗିଥିବ କି ନାଇଁ, ମୁଁ ଗରିବ ଘରର ପିଲା ବୋଲି ମୋତେ ପ୍ରଧାନ ଶିକ୍ଷୟିତ୍ରୀ ଏମିତି କହିଲେ ମୋତେ ପାଠ ପଢ଼ିବାରୁ ଅଧାରୁ ଡୋରି ବାନ୍ଧିବାକୁ ପଡ଼ିବ, ଏମିତି କିଛି ମନକୁ ଆସିଥିଲା କି ସେ ସମୟରେ? ସେତେବେଳେ ଆସିଥିଲା ମନକୁ, ଦିଦି ଯେତେବେଳେ କହିଲେ କି ଆଉ ତମେ ଆଉ ସ୍କୁଲକୁ ଆସନି, ପଢ଼ନି, ଫେଲ୍ ହେଇଛ, ଲାଗିଥିଲା ସେତେବେଳେ ଗରିବ ଘର ପିଲା ତ ସେଥିପାଇଁ ପାସ୍ କରୁନାହାନ୍ତି। ଯଦି କହିବା କି ବର୍ତ୍ତମାନ ଏବେ ତୁମକୁ ସ୍କୁଲ ଯାଇପାରିବ, ତୁମେ ପିଲାମାନଙ୍କ ସହିତ ମିଶିକି ପାଠ ମଧ୍ୟ ପଢ଼ିପାରିବ, ଏବେ କ'ଣ ଲାଗୁଛି? ଯେଉଁ ଭୁଲ ଯାହା ରହିଥିଲା, ଶିକ୍ଷୟିତ୍ରୀଙ୍କର ଭୁଲ ରହିଥିଲା, ସେମାନେ ତୁମମାନଙ୍କୁ ଫେଲ୍ କରାଇ ଦେଇଥିଲେ, ଯାଇପାରୁନଥିଲ, ଆନ୍ଦୋଳନ କଲ, ଆନ୍ଦୋଳନ ତୁମର ଜିତିଲା, ସିଏ ହାରିଲେ, ଆଉ ତୁମେମାନେ ଏଥରକୁ ପୁଣି ଫର୍ମ ଫିଲ୍ଅପ୍ କରିବ, ପାଠ ପଢ଼ିବ? ମୋର ତ ପାଠ ପଢ଼ିବା ପାଇଁ ବେଶୀ ଇଚ୍ଛା ଅଛି, କିନ୍ତୁ ଦିଦିମାନେ ତ ଫେଲ୍ କରାଇ ଦେଇଥିଲେ, କିନ୍ତୁ ଏଥର ସ୍କୁଲ ଯିବା ପାଇଁ ବେଶୀ ଖୁସି ଲାଗୁଛି। ଯେଉଁ ଆଉ ତୁମ ସାଙ୍ଗମାନେ ଆଜି ମଧ୍ୟ ଫର୍ମ ଫିଲ୍ଅପ୍ କରିବା ପାଇଁ ସ୍କୁଲ ଯାଇଛନ୍ତି, ତୁମେ କେଉଁଦିନ ଯିବ ଫର୍ମ ଫିଲ୍ଅପ୍ ପାଇଁ, ଆଉ କ'ଣ ଯେତେବେଳେ ଦିଦିଙ୍କ ସହିତ ପୁଣି ଦେଖା ହେବ, ଯେଉଁ ସେଇ ଯେଉଁ ଖୁସି, ତୁମେ ଯେଉଁ ପାଠ କ'ଣ ଆଗକୁ ବଢ଼ିକି କ'ଣ ହେବାର ଅଛି, ପ୍ଲାନିଂ କ'ଣ ରଖିଛ? ମୋର ତ ଇଚ୍ଛା ହେଲା ପୋଲିସ ହେବାର, କିନ୍ତୁ ଏବେ ଆଉ ପାଠ ପଢ଼ିବାକୁ ଇଚ୍ଛା ଲାଗିଲେ ବି ଦିଦି କହୁଥିଲେ ନାଇଁ ଫେଲ୍ ହେଇଯାଉ ମାନେ ଆସିବାକୁ ଇଚ୍ଛା ଆସୁନି। ତୁମେ ପରୀକ୍ଷାରେ ସବୁ କିଛି ପାଠ ଲେଖିଥିଲ? ହଁ ଲେଖିଛି। ତାପରେ ଫେଲ୍ କରିଲେ ଗରିବ ଘର ପିଲା ବୋଲି ନା ତୁମମାନଙ୍କର ବି ସ୍ୱପ୍ନ ଯେଉଁ ରହିଛି ସେଇଟା ପୂରଣ ହେଇପାରିବନି, ବା ତୁମେ ପାଠରେ ଟିକେ କମ୍ ରହିଛ ବୋଲି ସେଥିପାଇଁ ସେଇ ଯେଉଁ ଧାରଣା ରହିଛି ତାଙ୍କ ମନରେ? ନାଇଁ ମୋର ତ ଫିର୍ସ ମାରିଛି, କିନ୍ତୁ ଦିଦି କହିଥିଲେ ତୁ ଆସୁନା ସ୍କୁଲକୁ, ସେଥିପାଇଁ ତତେ ଆମେ ପାସ୍ କରାଇଦେବୁ କହିଥିଲେ। ତାପରେ ବି ଫେଲ୍ କରାଇଲେ? ଆଜ୍ଞା। ଯଦି କହିବା ଯେଉଁ ଦିଦି ନିଜେ କହୁଛନ୍ତି କି ତୁମର ଦେହ ଖରାପ ଅଛି, ତୁମେ ସ୍କୁଲ ଆସ, ପ୍ରତିକ୍ରିୟା ମଧ୍ୟ ଚାହିଁବି ଯେ ଏ ପିଲାମାନେ ଧାରଣାରେ ବସିଥିଲେ, ଅଭିଭାବକ ମହାସଂଘ ଧାରଣାରେ ବସିଥିଲା, ସମସ୍ତେ ଯେତେବେଳେ ଦାବି ଉତ୍ଥାପନ କରିଥିଲେ ଏବଂ ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ଆମକୁ ଅଧିକାରରୁ ବଞ୍ଚିତ କାହିଁକି କରାଯାଉଛି, ସରକାର ବିଭିନ୍ନ ଯୋଜନା କରୁଛନ୍ତି କିଭଳି ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଯିବ, ଅପରପକ୍ଷରେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ତାଙ୍କ ବିରୋଧରେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ବର୍ତ୍ତମାନ ଅଭିଭାବକମାନେ କ'ଣ କୁହନ୍ତି, ସେଠାର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ପ୍ରତିକ୍ରିୟା ରଖନ୍ତି?
ନିହାତି ଭାବରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯେତେବେଳେ ପିଲାଙ୍କ ପାଠପଢ଼ା କେମିତି ପିଲାମାନେ ପାଠରେ ସବଳ ହେବେ, ସେମାନେ କେମିତି ସୁଦୃଢ଼ ହୋଇପାରିବେ, ଆଗକୁ ସେମାନେ ହିଁ ଯୁବପିଢ଼ି ହିଁ ଆଗକୁ ବଢ଼ିବାରେ ଦେଶ ଗଢ଼ିବାରେ ହିଁ ତାଙ୍କର ମୁଖ୍ୟ ଭୂମିକା ରହିଥାଏ। ଯେତେବେଳେ ଏଇଭଳି ଘଟଣା ଗୋଟିଏ ସରକାର ଗୋଟିଏ ପ୍ରତି ପଦକ୍ଷେପ ନେଲାବେଳେ ଅନ୍ୟପଟେ ଯେଉଁ ଏଇଭଳି ଗୋଟିଏ ଚିତ୍ର ଯେତେବେଳେ ଦେଖିବାକୁ ସାମ୍ନାରେ ଦେଖିବାକୁ ମିଳୁଛି, ଯଦି କହିବା କି ଅଭିଭାବକ ଯେଉଁମାନେ ରହିଛନ୍ତି ବସ୍ତିର ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ଆପଣମାନେ ମଧ୍ୟ ଧାରଣାରେ ସେଠି ବସିଥିଲେ, ଆପଣମାନେ ଆଲୋଚନା ମଧ୍ୟ କରିଥିଲେ, ଯେତେବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ନାହିଁ? ପ୍ରଧାନ ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ ଗର୍ବ ରହିଛି ତାଙ୍କ ମନରେ କି ଗରିବ ପିଲାଟିଏ ପାଠ ପଢ଼ିପାରିବ ନାହିଁ, ଯେଉଁ ସେମାନେ ସେଇ ଯେଉଁ ଧନୀ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କ ସହିତ ମିଶି ପାଠ ପଢ଼ିପାରିବେନି, କାଳେ ରେଜଲ୍ଟ ଖରାପ ହେବ, ସେମାନଙ୍କୁ ଫେଲ୍ କରିଦେଇଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ନାହିଁ? ନିହାତି ଭାବରେ ମାନେ ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତ କେବେ ଚାହିଁବୁନି, କାହିଁକିନା ଦିଦି ଶିକ୍ଷକ ପ୍ରଥମେ ସେ ପିଲାମାନଙ୍କୁ ହିଁ ଦଣ୍ଡ ଦେଇଥାନ୍ତି ଯେ କି ପିଲାମାନେ ତାଙ୍କ ଜୀବନରେ ଭଲ କରନ୍ତୁ ବୋଲି। ହେଲେ ପିଲାମାନଙ୍କ ପାଇଁ ଦିଦି କେବେ ଦଣ୍ଡ ନ ପାଆନ୍ତୁ ଆମେ ତ କେବେ ଚାହିଁବୁନି। ତା ସହିତ ଆମେ ଚାହିଁବୁ ପିଲାମାନେ ଆଉ ଥରେ ସ୍କୁଲ ଯାଆନ୍ତୁ, ଦିଦି ତାଙ୍କ ପିଲାମାନଙ୍କ ମନ ଜିତନ୍ତୁ, ତା ସହିତ ମାନେ ତା ସହିତ ପିଲାମାନେ ବି ଦିଦିଙ୍କର ମନ ଜିତିବାକୁ ଚେଷ୍ଟା କରନ୍ତୁ, ତାପରେ ତାଙ୍କ ସେ ଶୈକ୍ଷିକ ବାତାବରଣ ତାଙ୍କର ପୁଣି ଆଉ ଥରେ ସେଭଳି ପିଲା ଯେମିତି ସ୍କୁଲରେ ଗୋଟେ ବିଶୃଙ୍ଖଳିତା ପରିସ୍ଥିତି କେତେଦିନ ହେଲା ଲାଗି ରହିଥିଲା, ସେ ଶୈକ୍ଷିକ ବାତାବରଣ ପୁଣି ଥରେ ତାଙ୍କର ରିଷ୍ଟୋର ହେଉ, ଆଉ ପିଲାମାନେ ଯାଇ ପଢ଼ିକି ଆଉ 2 ମାସ ତାଙ୍କର ଅଛି ପାଠପଢ଼ା, ପିଲା ପାଠପଢ଼ା ପ୍ରତି ସିରିୟସ୍ ହୁଅନ୍ତୁ, ସେ ସହିତ ପାଠପଢ଼ାରେ ଆଗାନ୍ତୁ। ଆଉ ଯେତେବେଳେ ଏଇ ଯେଉଁ ଘଟଣା ରହିଥିଲା, ଯେତେବେଳେ ଆପଣମାନେ ଧାରଣାରେ ବସିଲେ, ବାରମ୍ବାର ଚାପ ପଡ଼ିଲା ପରେ ଯାଇକି ସେ ଛେତିଲେ ବା ନଇଁଲେ ବୋଲି ଆମେ କହିପାରିବା, ଯଦି ପିଲାଙ୍କ ଉପରେ ଆଉ କିଛି ରହିବ କି ତାଙ୍କର କାଳେ ଏମାନେ ଏମିତି କରିକି ମୋ ବିରୁଦ୍ଧରେ ଏଇସବୁ କାମ କଲେ, କାଳେ ପିଲାଙ୍କ ଉପରେ ଆଉ କିଛି ରିସ୍କ ରହିଛି କି, ସେମାନେ ଆଉ କିଛି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି ଆପଣ ଭାବୁଛନ୍ତି? ନାହିଁ, ଆମେ ସେମିତି କିଛି ଭାବୁନାହୁଁ ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ନିହାତି ହିଁ ଚାହିଁବୁ ଯେ ଆମ ଯେଉଁଥିପାଇଁ ଆମର ସମ୍ୟକ ସମାନତା ସାମାଜିକ ସଂଗଠନ ତରଫରୁ ଆମେ ଧାରଣାରେ ବସିଥିଲୁ, ପିଲାମାନେ ପରୀକ୍ଷା ଦିଅନ୍ତୁ, ପିଲାମାନେ 4 ଥର 5 ଥର 9ମ କ୍ଲାସ୍ରେ ପିଲାମାନଙ୍କୁ ଅଟକା ଯାଇଥିଲା, ତ ତାର ବିରୁଦ୍ଧରେ ଆମେ ସେହି ନିଷ୍ପତ୍ତି ବିରୁଦ୍ଧରେ ଆମର ଆନ୍ଦୋଳନ ଥିଲା, ଏବଂ ଅଲ୍ଟିମେଟଲି ସରକାର ବି ଥ୍ୟାଙ୍କସ୍ ଅର୍ଗସ୍ ନ୍ୟୁଜ୍ କି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଏ ଖବର ସରକାରଙ୍କ ପାଖରେ ପହଞ୍ଚିଲା ଏବଂ ଅନ୍ୟ ଗଣମାଧ୍ୟମ ନିମନ୍ତେ ଆସ୍ଥାରେ ସାହାଯ୍ୟ କଲେ, ଏବଂ ସରକାର ଅଲ୍ଟିମେଟଲି ନିଷ୍ପତ୍ତି ନେଲେ ଏହି ସ୍କୁଲ ସହିତ ଅନ୍ୟ ଯେକୌଣସି ସ୍କୁଲରେ ଯଦି ଏଭଳିଆ ପିଲାମାନଙ୍କୁ ବାରମ୍ବାର ଅଟକା ଯାଉଥିବ ସେମାନଙ୍କୁ ମଧ୍ୟ 10ମ ଶ୍ରେଣୀ ପରୀକ୍ଷା ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ସମୀର ଦାସ ବି କାଲି କହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ତାକୁ କାଲି ଆମର 7 ଜଣ ପିଲା ବି ମନ୍ତ୍ରୀଙ୍କୁ ଦେଖା କରିଥିଲେ ଏବଂ ସିଏ ବି ପ୍ରତିଶ୍ରୁତି ଦେଇଥିଲେ ସବୁ ଶୀଘ୍ର ଏଭଳି ଆନାଉନ୍ସ କରିବେ ବୋଲି, ଏବଂ ଆନାଉନ୍ସ କଲେ ବି, ତ ଏଥିପାଇଁ ଆମେମାନେ ଖୁସି। ଏବେ ଆମର ଯିଏ ଆମ ସମ୍ୟକ ସନ୍ତର ସଭାପତି ଅଛନ୍ତି ଶିଶିର କୁମାର ପାଠୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଯେ ଆମେ ଏଇଭଳି 164 ଜାଗା ପିଲାଙ୍କ ପାଖରେ ଆମେ କିଭଳି ପହଞ୍ଚାଇ ପାରିବୁ, 2 ମାସ ପାଠରେ ଆମେ ତାଙ୍କ ସହିତ ଆମେ ରହିପାରିବୁ, ଏବଂ ହଁ ଦିଦିଙ୍କ ସହିତ ଆମେ ବି ଦିଦିଙ୍କୁ ଅନୁରୋଧ କରିବୁ, ହେଡ୍ ଦିଦିଙ୍କୁ ବି ଅନ୍ୟ ଦିଦିମାନଙ୍କୁ, ସେମାନେ ମଧ୍ୟ ମଣିଷ, ତ ସେମାନେ ମଧ୍ୟ ଏମିତି ଯେ କିଛି ପିଲାଙ୍କ ସହିତ ଭିଲିଆନ୍ସିପ୍ କରିବେ ବୋଲି ଆମେ କେବେ ହେଲେ ଭାବିପାରୁନୁ ବର୍ତ୍ତମାନ ପରିସ୍ଥିତିରେ। ସେ ପିଲାଙ୍କର ମନ ଜିତିକି ଏବଂ ପିଲାମାନେ ଦିଦିଙ୍କର ମନ ଜିତିକି ଆଉ ଥରେ ତାଙ୍କର ଶୈକ୍ଷିକ ବାତାବରଣ ପୁଣି ଉନ୍ନତ ହେବ, ଭଲ ବାତାବରଣ ଭଲ ଶୃଙ୍ଖଳିତ ପରିବେଶ ଭିତରେ ପିଲାମାନେ ପାଠ ପଢ଼ିବେ, ଆମେ ଏହା ହିଁ ଆଶା କରିବୁ। ଏବଂ ଦିଦିକୁ ମଧ୍ୟ ଯଦି ପିଲାମାନଙ୍କ ତରଫରୁ କିଛି ବି ଯାହା ହେଲେ ସେମାନେ ତାଙ୍କର ହିଁ ପିଲା, ତାଙ୍କ ପାଖରେ 7 ଘଣ୍ଟା 8 ଘଣ୍ଟା ସେ ସମୟ ବିତେଇବେ, ତ ତାଙ୍କ ସହିତ ପିଲାମାନେ ପୁଣି ଥରେ ହସଖୁସିରେ ପାଠ ପଢ଼ିବେ, ଏହା ହିଁ ଆମେ ଚାହିଁବୁ। ଆମେ ମଧ୍ୟ ଆମ ତରଫରୁ ପିଲାଙ୍କ ସହିତ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପରସ୍ପର ପରସ୍ପରକୁ ସହଯୋଗ କରିବେ, ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ, ପରୀକ୍ଷା ଦେବେ, ଅଭିଭାବକଙ୍କର ଇଏ ପ୍ରତିକ୍ରିୟା ରହିଥିଲା, କିନ୍ତୁ ପିଲାଙ୍କ ମାନସିକତା ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିଛି? ପୂର୍ବରୁ କୁହାଯାଇଥିଲା ଯେ ତମେ ପରୀକ୍ଷା ଦେଇପାରିବ ନାହିଁ, ତମେ ଆଉ ସ୍କୁଲ ଆସିବ ନାହିଁ, କିନ୍ତୁ ବର୍ତ୍ତମାନ ଯଦି ସେମାନେ ପରୀକ୍ଷା ଦେଉଛନ୍ତି ତ 10ମ ପରୀକ୍ଷା ସିଏ ପୁଣି, ତ ପାଠ ସେମାନଙ୍କର ଠିକ୍ସେ ମନେ ଅଛି ନା ନାହିଁ, ସେମାନେ ଠିକ୍ସେ ପଢ଼ିଛନ୍ତି ନା ନାହିଁ, ସମୟ କମ୍ ରହିଛି, ସେମାନଙ୍କୁ ଗାଇଡ଼ କରିବାର ଆହୁରି ଅଧିକ ଆବଶ୍ୟକତା ରହୁଛି, ଇଏ ବାବଦରେ କ'ଣ ତଥ୍ୟ ରହୁଛି? ନିହାତି ଭାବରେ ଯେତେବେଳେ 9ମ ଶ୍ରେଣୀରୁ 10ମ ଶ୍ରେଣୀ ଯାଇଥାନ୍ତେ ସେହି ସମୟରେ ଗୋଟିଏ ଯେଉଁ ପ୍ରଧାନ ଶିକ୍ଷକଙ୍କ ନିଷ୍ପତ୍ତି କି ଫେଲ୍ କରାଇ ଦିଆଗଲା ସେମାନଙ୍କୁ, ଆଉ ବସାଇ ଦିଆଗଲା ତୁମେମାନେ ପାଠ ପଢ଼ିପାରିବ ନାହିଁ, ସ୍କୁଲ ଆସିପାରିବ ନାହିଁ, କାହିଁକି ନା ତୁମେ ପରୀକ୍ଷାରେ ଖରାପ କରିଛ, ଆଉ 10ମରେ କାଳେ ଖରାପ କରିବ ତାକୁ ନଜରରେ ରଖି ଏହିସବୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଯଦି କହିବା ପିଲାମାନଙ୍କର ହିଁ ଜିତ୍ ହେଇଛି, କାହିଁକି ନା ସେମାନେ ହିଁ ଧାରଣାରେ ବସିଥିଲେ, ସେମାନେ ହିଁ ତାଙ୍କ ବିରୁଦ୍ଧରେ ଯାହା ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ବିରୁଦ୍ଧରେ ଛିଡ଼ା ହୋଇଥିଲେ, ଆଉ ସେମାନଙ୍କର ଜିତ୍ ହେଲା, ଆଉ ଜିତ୍ ହେଲା ପରେ ସେମାନେ ଆଜିଠୁ ଫର୍ମ ଫିଲ୍ଅପ୍ କରିବେ, ପାଠ ପଢ଼ିବେ ଆଗକୁ 10ମ ଶ୍ରେଣୀ। 10ମରେ କମ୍ ସମୟ ରହିଛି, ତୁମେ ପାଠ କେମିତି ନିଜକୁ ପଢ଼ିବା, ଯେତେବେଳେ ସ୍କୁଲରେ ମନା କରାଗଲା ନାହିଁ
ତୁମେ ସ୍କୁଲ ଯାଇପାରିବ ନାହିଁ, ଏବେ ତା ଭିତରେ ପୁଣି ଏବେ ଆଲାଉ କରାଯାଉଛି ପାଠ ପଢ଼ିବ, କ'ଣ ରହିଛି ଭିତରେ ମନରେ, କ'ଣ ଭାବୁଛ କି ଯେଉଁ ମନୋବଳ ଟିକେ ଭାଙ୍ଗି ଯାଇଥିବ, ନାହିଁ ଆମେ ପରୀକ୍ଷାରେ ଭଲ କରିଥିଲୁ, ଆମ ଭଲ ଆମେ ପାସ୍ କରିଥାନ୍ତୁ, ଏମିତି ଗୋଟେ ଦିଦି ଏମିତି ଗୋଟେ ନିଷ୍ପତ୍ତି ନେଲେ ଯେଉଁଥିପାଇଁ କି ଆମକୁ ଗୋଟେ ଖରାପ ଲାଗୁଛି, ଯେଉଁ ତୁମ ସାଙ୍ଗମାନେ ବି କହୁଥିବେ ତ ଦିଦି ଆମମାନଙ୍କୁ ଜାଣି ଜାଣି ଫେଲ୍ କରିଦେଇଛନ୍ତି, ଆମମାନଙ୍କୁ ଯଦି ଆମମାନଙ୍କୁ ଯଦି ଫେଲ୍ ଦିଏ ଦିଦି କ'ଣ ଥାଆନ୍ତା, ତାହେଲେ ଆମମାନେ ପରୀକ୍ଷାରେ ଆହୁରି ଭଲ କରିଥାନ୍ତୁ। ତା'ପରେ ଆମମାନେ କାଲି ଯାଇଥିଲୁ ମନ୍ତ୍ରୀ ଜାଗା, ମନ୍ତ୍ରୀ କହିଲେ କି ପାସ୍ କରାଇଦେବେ, ମାଝି ସ୍କୁଲ ଯାଇଥିଲେ, ଦିଦି କହିଲେ ତୁମମାନେ ଆସନି, ଆମମାନଙ୍କୁ ଆମେ କଲ୍ କରି ଡାକିବୁ, ତୁମମାନେ ଆଉ ଦଶମ ପରୀକ୍ଷା ଦେବ। ଦିଦି ଏତିକି କହୁଥିଲେ। ହଁ, ଲାଗୁଛି କି ଦିଦିଙ୍କର ରାଗଟା ତୁମମାନଙ୍କ ଉପରେ ଥିବ, ବା ସେମିତି କିଛି ରାଗ ରଖିବେ ତୁମ ଉପରେ? ଦିଦି ସେମିତି କିଛି ରାଗ ରଖିନାହାନ୍ତି, ଖୁସିରେ ତୁମ ସହିତ କଥା ହେଲେ, ସାଙ୍ଗମାନେ ଯେଉଁମାନଙ୍କ ସହିତ ଦେଖା ହେଲା, ତ ଆଜି ଭଲ ଲାଗିଲା କି ନାହିଁ କି ଯେଉଁ ସମୟରେ ଗୋଟେ ସ୍କୁଲରେ ପରୀକ୍ଷା ଦେଇପାରିବୁନି ଏଭଳି ଗୋଟେ ଘଟଣା ତୁମମାନଙ୍କ ସହିତ ଘଟିଥିଲା, ଆଜି ପୁଣି ଥରେ ସାଙ୍ଗମାନଙ୍କ ପାଖରେ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମ ପ୍ରତିନିଧି ଦିବ୍ୟ ଯୋଡ଼ି ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ଦିବ୍ୟ ଅଛନ୍ତି। ଦିବ୍ୟ, ଯେଉଁଠି ସରକାର ବିଭିନ୍ନ ଯୋଜନା କରୁଛନ୍ତି ପିଲାମାନେ କେମିତି ଶିକ୍ଷା ପ୍ରତି ଆକୃଷ୍ଟ ହେବେ, ସେଇ ଜାଗାରେ ଯଦି ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁଠି ପିଲାଙ୍କୁ ଫେଲ୍ କରାଯାଉଛି, ଏ ଭିତରେ ଯେ କିଏ କେତେ ଜାଣିଛି, କିଏ କେତେ ପଢ଼ିଛି, ଭଲ ପିଲା କେବଳ ପରୀକ୍ଷା ଦେବେ ଏବଂ ସ୍କୁଲ ନମ୍ବର ୱାନ୍ ହେବ, ସେ ଦିଦିଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ, ଆମର ଶିକ୍ଷା ହେଉଛି ମୌଳିକ ଅଧିକାର, ଏହାକୁ ଆମକୁ କେହି ବଞ୍ଚିତ କରିପାରିବେନି, ଏଥିରୁ ଆମକୁ କେହି ବଞ୍ଚିତ କରିପାରିବେନି, ଏବଂ ଯିଏ ବି ଏଥିରୁ ଆମକୁ ବଞ୍ଚିତ କରିବ ସେ ହେଉଛି ଅକ୍ଷମଣୀୟ ଅପରାଧ। ଏହାକୁ ଯଦି ସେହି ଅନୁସାରେ ବିବେଚନା କରାଯାଏ, ସରକାର କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ଆମେ ତ ଜାଣିପାରୁନୁ। ଆମେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଅଛୁ, ଆପଣ ଦେଖିପାରୁଥିବେ ସେ ଭିଜୁଆଲ ସିଧାସଳଖ ଯେ ଗଣଶିକ୍ଷା ମନ୍ତ୍ରୀ ଯଦିଓ ନାହାନ୍ତି ବର୍ତ୍ତମାନ ତାଙ୍କ ବାସଭବନରେ, ବାହାରେ ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଯେତେବେଳେ ଆସିବେ ଆମେ ତାଙ୍କ ପତ୍ରିକା ନେବାକୁ ଚେଷ୍ଟା କରିବୁ ଯେ ଏଇ ଯେଉଁ ଦିଦି ଜଣଙ୍କ ରହିଛନ୍ତି ତାଙ୍କ ବିରୁଦ୍ଧରେ କେବେ କାଷ୍ଟ୍ରନ ନିଆଯିବ, କାରଣ ଏଭଳି ଅକ୍ଷମଣୀୟ ଅପରାଧ କରିବାକୁ ସେ ପଛାଇ ନାହାନ୍ତି। ପିଲାମାନଙ୍କୁ କହିଛନ୍ତି ତୁମେ ରଙ୍ଗ ମିସ୍ତ୍ରୀ ହୁଅ, ରଙ୍ଗ କାମ କର, ତୁମର ଯୋଗ୍ୟତା ହୋଇନି, ତୁମେ ପାଠ ପଢ଼ି ଭଲ ଚାକିରି କରିବ। ଏଭଳି ଯେଉଁ ମାନେ ଅକ୍ଷମଣୀୟ ଅପରାଧ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାଷ୍ଟ୍ରନ ନେବାର ଆବଶ୍ୟକ ରହିଛି, କାରଣ ଏ ଜଣେ ଦିଦି ଯେତେବେଳେ ଆଜି ଏଭଳି ସାହସ କରିଛନ୍ତି, ଯଦି ଆଙ୍କ ଉପରେ କୌଣସି କାଷ୍ଟ୍ରନ ନ ନିଆଯାଏ, ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଦିଦିମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ସ୍କୁଲକୁ ଏକନମ କରିବା ପାଇଁ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କୁ କେବଳ ପାସ୍ କରାଇବେ, ଏବଂ ଯେଉଁମାନେ ଟିକିଏ କମ୍ ପାଠ ପଢ଼ୁଛନ୍ତି, ଯେଉଁମାନେ ଭଲ ପାଠ ପଢ଼ିପାରୁନାହାନ୍ତି, ସେମାନଙ୍କୁ କିଭଳି ଭଲ ପାଠ ପଢ଼ାଯିବ, ସେମାନଙ୍କୁ କିଭଳି ଏଇ ପିଲାମାନଙ୍କ ସହିତ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କ ସହିତ କିଭଳି ଗୋଟିଏ ସାଙ୍ଗରେ ସେମାନଙ୍କୁ ପାଠ ପଢ଼ା ଯାଇପାରିବ, ତା ଉପରେ ଧ୍ୟାନ ଦେବେ ନାହିଁ, ଏବଂ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କୁ କେବଳ ପାସ୍ କରାଇଦେବେ, ଅନ୍ୟମାନଙ୍କୁ ଫେଲ୍ କରାଇଦେବେ, କେବଳ ତା ପଛରେ ମୂଳ କାରଣ ହେଉଛି ସେ ଏକ ନମ୍ବର ହେବେ ଏବଂ ସରକାର ପାଇଁ ଦେଖେଇବେ ଯେ ତାଙ୍କ ସ୍କୁଲ ଏକ ନମ୍ବର। ଏହାକୁ ନେଇ ଯେଉଁ ମାନସିକତା ସୃଷ୍ଟି ହୋଇଛି ଦିଦିଙ୍କ ଭିତରେ, ଏବଂ ଯେଉଁ ପ୍ରଧାନ ଶିକ୍ଷକ ଦେବା ଦରକାର, ତାକୁ ଅଧିକ ତା ପ୍ରତି ଯତ୍ନବାନ ହେବା ଦରକାର, ତାହେଲେ ଯାଇ ଆମେ ଆମର ଭବିଷ୍ୟତ, ଦେଶର ଭବିଷ୍ୟତ, ପିଲାମାନଙ୍କୁ ନେଇକି ସ୍ୱପ୍ନ ଦେଖିଥାଉ ଯେ ପିଲା ଯଦି ପଢ଼ିବେ ତାହେଲେ ଦେଶ ବଢ଼ିବ। କିନ୍ତୁ ଏ ଚିତ୍ର ଯାହା ସାମ୍ନାକୁ ଆସିଥିଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ, ଯେ ସ୍କୁଲକୁ ନମ୍ବର ୱାନ୍ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ବାଛିବେ ଯେ କିଏ ପରୀକ୍ଷା ଦେବା ଦରକାର, ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି, ସିଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ରହିଥିଲେ, ଆମ ପ୍ରତିନିଧି କବିତା ସ୍ୱାଇଁ ରହିଥିଲେ, ଲଗାତାର ଭାବରେ ଅଧିକ ଆଲୋଚନା କରୁଥିଲେ। ସମୟ ଯେ ବିଗ୍ ବ୍ରେକିଂକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।